ନିଆଳିରେ ଜମି ଜାଲିଆତି, ଗୋଟିଏ ପ୍ଲଟକୁ ଏକାଧିକ ଥର ବିକ୍ରି, ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ଚଞ୍ଚକତା, ଜମି ମାଲିକ ଦଲାଲ ଓ ଅଧିକାରୀଙ୍କ ମିଳିଭଗତରେ ଚାଲିଛି କାରବାର। ଏ ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଉତ୍ତରଣ ଗାଁର ଶରତ କୁମାର ସାହୁ। ଜାନୁଆରୀ 2020ରେ ସେ ଦେବେନ୍ଦ୍ରନାଥ ଜେନାଙ୍କ ଠାରୁ ଉତ୍ତରଣ ମୌଜାରେ ଏକ ପ୍ଲଟ କିଣିଥିଲେ, କିନ୍ତୁ ସେହି ବର୍ଷ ନଭେମ୍ବର ମାସରେ ପୁଣି ଥରେ ସମାନ ଜମିକୁ ଅନ୍ୟ ଜଣକୁ ବିକ୍ରି କରାଯାଇଥିବାର ଅଭିଯୋଗ ହୋଇଛି। ଗୋଟିଏ ଜମିକୁ ସମାନ ଅଫିସରେ କିଭଳି ଦୁଇଥର ବିକ୍ରି କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ମୁଁ ନିଆଳି ସବରେଷ୍ଟର ଅଫିସରେ ଉତ୍ତାଣ ମୌଜାରୁ 1786 ପ୍ଲଟରୁ ଦେବେନ୍ଦ୍ରନାଥ ଜେନାଙ୍କ ଠାରୁ 2 ଡିସମିଲ 166 ବର୍ଗ କୋଡ଼ି ଜାଗା କିଣିଥିଲି। ଜାନୁଆରୀ ମାସରେ କିଣିଥିଲି, ଜାନୁଆରୀ 2020ରେ। ବର୍ତ୍ତମାନ ସେ ସେହି ଜାଗାକୁ ନଭେମ୍ବର ମାସରେ ଦେବେନ୍ଦ୍ର ଜେନା ତାଙ୍କ ସହିତ ଥିବା ଦଲାଲମାନେ ସବରେଷ୍ଟର ଅଫିସରେ ପଇସାପତ୍ର ଦେଇ ଇସିକି ଫର୍ଜରି କରି ପୁନର୍ବାର ଆଉ ଜଣଙ୍କୁ ରେଜିଷ୍ଟ୍ରି କରିଦେଇଛନ୍ତି। ବର୍ତ୍ତମାନ ମୁଁ ସେ ଜମି ଉପରେ ପୋଜେସନ୍ ପାଇପାରିନାହିଁ, ସେ ଜମି ଉପରେ ଥିବା ଡକ୍ୟୁମେଣ୍ଟ ବି ମଧ୍ୟ ମୋତେ ତହସିଲରୁ ମିଳୁନି, ପଟ୍ଟା ମଧ୍ୟ ମିଳୁନି। ମୁଁ ଦୌଡ଼ି ଦୌଡ଼ି ବର୍ତ୍ତମାନ ନୟାନ୍ତ ହେଲେଣି। ଏ ନେଇ ବର୍ତ୍ତମାନ ଆଜି ମୋତେ ସାର୍ଟିଫାଏଡ଼୍ କପି ମିଳିଲା। ମୋତେ ଯଦି 7 ଦିନ ଭିତରେ ମୁଁ ଡିମିରି ଫାଣ୍ଡିରେ ମଧ୍ୟ ଗୋଟେ ଏତଲା ଦେଇଛି, ଯଦି ତାଙ୍କୁ 7 ଦିନ ଭିତରେ ଏ ସମ୍ପୃକ୍ତ ଦଲାଲ ସହିତ ଏମାନଙ୍କୁ ଗିରଫ କରା ନଯାଏ ମୁଁ ଆଇନର ଆଶ୍ରୟ ନେବି ଏବଂ ଏଠି ଧାରଣା ଦେବି ବୋଲି ପ୍ରତିଶ୍ରୁତି ଦେଉଛି। ସରକାର ଏପଟେ କହିଛନ୍ତି ଯେ ଗୋଟେ ଜମି ବିକ୍ରି ହେବ ଯେଉଁଦିନ ସେଦିନ ପଟ୍ଟା ସେଦିନ ଦିଆହେବ, ଏଇଟା ମୋ ସରକାରର ଦାୟିତ୍ୱରେ ଅଛି। ଇଏ ମୋ ସରକାର ଏଠି ନିଆଳିରେ ରହିକି ଓଡ଼ିଶାରେ ରହିକି କ'ଣ କରୁଛି ମୋ ସରକାର, ଯାହାକି ଗୋଟେ ଜମି ଦୁଇଥର ବିକ୍ରି ହୋଇଯାଉଛି, ଯାହାକି ଜମି ବିକ୍ରି କରିବା ପୂର୍ବରୁ ଗୋଟେ ଇସି ବାହାର କରାଯାଏ, ସେ ଇସିଟା କେମିତି ଗୋଟେ ଜମି ବିକ୍ରି ହୋଇସାରିଲା ପରେ ଇସିଟା ବାହାରୁଛି ଯେ ସେ ଆଉ ଜଣେ କିଣିକି ନେଇପାରୁଛି ସେ ଜମିକି, ଯେ ୟାର କାରଣ ହେଉଛି ଗୋଟିଏ ଯେ ଇଏ ମୋ ସରକାରରେ ଯେଉଁ ଟିମ୍ ଅଛନ୍ତି, ପ୍ରତ୍ୟେକ ଅଫିସର ଅଛନ୍ତି, ସେମାନେ ବି ତାଙ୍କ ସାଙ୍ଗରେ ଲିପ୍ତ ରହିଲେଣି, ଯାହାକି ଗୋଟେ ଗୋଟେ ସରକାରୀ ବାବୁ ଇଏ ଗୋଟେ ଗୋଟେ ଅଫିସରେ 10 ବର୍ଷ 15 ବର୍ଷ 20 ବର୍ଷ ଏନେଇ ମାନେ ସିଏ ମାନେ ଆରମ୍ଭ ଚାକିରି କରିକି ଶେଷ ବି ତାଙ୍କର ସେଇଠି ହୋଇଯାଉଛି। କେଉଁ ଯାଏ ଲମ୍ବିଛି ଦୁର୍ନୀତିର ଚେର, ଦୁର୍ନୀତିରେ ଅନ୍ୟ କେଉଁମାନେ ସାମିଲ, ଗୋଟିଏ ଜମିକୁ ଏକାଧିକ ଥର ବିକ୍ରି ହେଉଥିଲେ ବି କିଭଳି ଜାଣିପାରୁନାହାନ୍ତି ଅଧିକାରୀ, ଜମି ଦୁର୍ନୀତି ପଛରେ କିଏ, ଅନ୍ୟପଟେ ଏନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ସବ୍ ରେଜିଷ୍ଟ୍ରାର ବଂଶୀଧର ବେହେରା। ସାଧାରଣ ଲୋକମାନେ କିଭଳି ନ୍ୟାୟ ପାଇବେ, ଅଫିସରେ ଦୁର୍ନୀତିର ଶିକାର ହେବେ ନାହିଁ ଏବଂ ସେମାନଙ୍କୁ ସଠିକ୍ ଭାବରେ ସଠିକ୍ କାମ ମିଳିବ, ସେଥିପାଇଁ ସେ ମୋ ସରକାର ନାମରେ ଏକ ଯୋଜନା ଆଣିଥିଲେ। ମୋ ସରକାର ହେଉଛି ସ୍ୱଚ୍ଛତାର ରୂପକ, କିନ୍ତୁ ଏହା ନିଆଳି ଅଞ୍ଚଳରେ ଆମେ ଯାହା ଦେଖିବାକୁ ପାଉଛୁ, ଏଇ ଯେଉଁ ଜମି ଗୋଟିଏ ଜମିକି ଦୁଇଥର କିଣା ହୋଇଛି ଏବଂ ଦୁଇଥର ବିକା ହୋଇଛି, ଏହା ଅସମ୍ଭବ କଥା ଯେ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଯେତେବେଳେ ଇସି ବାହାରୁଛି ଜମିର ପୂର୍ବ ବିବରଣୀ, ଜମିର ମାଲିକ କିଏ ଥିଲା ଏବଂ ସେ ଜମିକୁ କିଏ ବିକ୍ରି କରିଥିଲା, କିଏ କିଣିଥିଲା, ଏ କଥାଟା ସଠିକ୍ ଭାବରେ ସେଠି ରହିଛି। କିନ୍ତୁ ସେଇ ଜମିଟାକୁ ସେଇ ଲୋକଟିକୁ ବିକ୍ରି କଲା ପରେ ଦ୍ୱିତୀୟ ବ୍ୟକ୍ତିକୁ କିଭଳି ଭାବରେ ବିକାଯିବ, ଏହା ଏକ ଜମି ମାଫିଆ, ଜମି ଦଲାଲ ଏବଂ ସବ୍ ରେଜିଷ୍ଟର କାର୍ଯ୍ୟାଳୟଙ୍କ ଭିତରେ ମଧୁଚନ୍ଦ୍ରିକା ଏବଂ ଏକ ବ୍ୟାପକ ଘୋଟାଲା। ସରକାରୀ ଅଧିକାରୀଙ୍କ ଛତ୍ରଛାୟା ତଳେ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି ଜମି ମାଫିଆ, ଏପରିକି ଠକେଇର ଶିକାର ହୋଇଥିବା ଲୋକେ ଅଭିଯୋଗ କଲେ କୌଣସି ସୁଫଳ ମିଳୁନି। ଜମି ଦୁର୍ନୀତିର ମାଷ୍ଟରମାଇଣ୍ଡ କିଏ, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।